ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ରହିଛି ଓଟିଡିସିର ପାନ୍ଥ ନିବାସରେ, ଯେଉଁଟାକି ରାଉରକେଲାରେ ଅଛି। ରାଉରକେଲାକୁ ମୁଁ କାଲି ପହଞ୍ଚିଲି ପାଖାପାଖି ରାତି 9:30 ହେଇଗଲା। ରାସ୍ତା ଟିକେ ଖରାପ ଥିଲା ତେଣୁକରି ଲେଟ୍ ହେଇଗଲା, ଆଉ ମୁଁ ରାଇରଙ୍ଗପୁର ବି ବାହାରିଥିଲି, ଟିକେ ଲେଟ୍ରେ ବାହାରିଥିଲି, ଯାହାଫଳରେ ପହଞ୍ଚିବାକୁ ଲେଟ୍ ହେଲା। ତ ଏଇ ଯେଉଁ ରୁମ୍ରେ ମୁଁ ରହିଛି ଏଇଟା ହେଲା ପାନ୍ଥ ନିବାସ, ଆମର ରାଉରକେଲାରେ ଅଛି। ଏଇଟା IG ପାର୍କ ପଛଆଡ଼େ ଅଛି ହେଲା। ତ ଏଇ ଯେଉଁ ପାନ୍ଥ ନିବାସଟା ବହୁତ ଭଲ ଲାଗିଲା, ରୁମ୍ଟା ଭଲ ଲାଗିଲା। ତ ଆଜି ମୁଁ ସବୁ ଟୋଟାଲି ରେଡ଼ି ହେଇଯାଇସାରିଛି, ବିଷୟରେ ଆଉ କ'ଣ କହିବି, ହେଲେ ବି କିଛି ଦେଖାଇ ଦେଉଛି। ଜାଗା ତ କହିପାରିବାନି ଏଇଟା, କାରଣ ଭଲ ଜାଗା। ଆମେ ଯାଉଛେ ଆଜି ହନୁମାନ ବାଟିକା, ଆଉ ସେଠି ଦର୍ଶନ କରିବା। ଆଉ ସେମିତି ମୁଁ ବେଶୀ ଲେଟ୍ ନ କରିକି ଏବେ ବାହାରି ଯାଉଛି, ହଉ ଚାଲନ୍ତୁ ଦେଖା ହେବା। ବାଟିକା, ମୋତେ ପାନ୍ଥ ନିବାସରୁ 15 ମିନିଟ୍ ଲାଗିଲା ଏଠି ପହଞ୍ଚିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଦେଖିବା, ଗାଡ଼ିଟା ଟିକେ ବନ୍ଦ କରିଦିଅ ହେଇଗଲା। ବହୁତ ଭଲ ଜାଗା ପାନ୍ଥ ନିବାସଟା,
ଆମେ ଯାଉଛେ ଏବେ ପରଶୁରାମ ମନ୍ଦିର। ଦେଖିପାରୁଥିବେ ପରଶୁରାମଙ୍କର ପ୍ରତିମୂର୍ତ୍ତି। ଏଠି ଚାରିପଟେ ବହୁତ ଗୁଡ଼ିଏ ମନ୍ଦିର ଅଛି, ସବୁ ମନ୍ଦିରକୁ ମୁଁ ନେଇଯିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇପଟେ ଅଛି ରାଧାକୃଷ୍ଣ ମନ୍ଦିର। ଏପଟେ ଯାଇଛି ମା ଶାରଣାଙ୍କ ମନ୍ଦିର। ବାବା ସାଇଙ୍କ ମନ୍ଦିର। ଏଇ ମନ୍ଦିର ହେଉଛି ମା ସମଲେଶ୍ୱରୀ ମନ୍ଦିର। ସାମ୍ନାରେ ଦେଖିବା ମା ସନ୍ତୋଷୀ ମନ୍ଦିର। କିଛି ମନ୍ଦିର ବନ୍ଦ ଅଛି। ଦେଖିପାରୁଥିବେ ଚାରିପଟେ ମନ୍ଦିର, ଗଛ ପତ୍ର। ଦୂରରେ ଦେଖିପାରୁଥିବେ ହନୁମାନଜୀଙ୍କର ବଡ଼ ଷ୍ଟାଚ୍ୟୁ। ଆଙ୍କରି ପାଇଁ ଏଠି ହନୁମାନ ବାଟିକା ନାମ ଦିଆଯାଇଛି। ଏଠି ଫଟୋଗ୍ରାଫର ଭାଇମାନେ ଅଛନ୍ତି। ଏଠି କିଛି ଭଲ ଜିନିଷ ଲେଖା ହେଇଛି, ଦେଖନ୍ତୁ।
ବୁଦ୍ଧି ବଳଂ ଯଶଧୈର୍ଯ୍ୟଂ ନିର୍ଭୟତ୍ୱମ ଆରୋଗ୍ୟତା ଅଜାଧ୍ୟମ୍ ବାକ୍ପଟୁତ୍ତମତ୍ ହନୁମତ୍ ସ୍ମରଣାତ୍ ଭବତ୍। जय हनुमान जी स्टैचू। ଆଜିର ଭିଡ଼ିଓ ହନୁମାନ ବାଟିକା ବିଷୟରେ, ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚୟ, ଆଉ ଆପଣମାନେ ମଧ୍ୟ ଦେଖିପାରିଥିବେ। ତ ଭାଇ, ଯଦି ଭିଡ଼ିଓଟା ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ପାଖକୁ ଶେୟାର ମଧ୍ୟ କରିବେ, ଆଉ ଯେଉଁ ନୂଆ ଭିୱର ସବୁ ମୋ ଭିଡ଼ିଓ ଦେଖିଲେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ଭଲ ଲାଗିବ ଏଭଳି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଆଣୁଥିବି। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ସି ୟୁ ଇନ୍ ନେକ୍ସଟ ଭିଡ଼ିଓ।